ଢଙ୍ଗରେ ସରପଞ୍ଚଙ୍କ ଜନ୍ମଦିନ ପାଳନ ଉତ୍ସବ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ପୋରୁହଖୋଜ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପୋରୁହଖୋଜ ଗ୍ରାମ ପଞ୍ଚାୟତ ସରପଞ୍ଚ ଶୁଭଦର୍ଶିନୀ ପରିଡ଼ାଙ୍କ ଏକ ନିଆରା ଢଙ୍ଗରେ ଜନ୍ମଦିବସ ପାଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜନ୍ମଦିବସ ପାଳନ ଅବସରରେ ଉକ୍ତ ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବର, ବିଧବା ମହିଳା, ସ୍ଥାନୀୟ ବୁଦ୍ଧିଜୀବୀ, ସମାଜସେବୀ ଏବଂ ପଞ୍ଚାୟତବାସୀଙ୍କ ମଧ୍ୟରେ ଏହି ଉତ୍ସବଟି ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଜନ୍ମଦିବସ ପାଳନ ଉତ୍ସବରେ ପଞ୍ଚାୟତର କିଛି ବିଧବା ଏବଂ ଅସହାୟ ମହିଳାମାନଙ୍କୁ ସରପଞ୍ଚ ଶ୍ରୀମତୀ ଶୁଭଦର୍ଶିନୀ ନିଜ ହାତରେ ବସ୍ତ୍ର ବଣ୍ଟନ କରିବା ସହ ବିଭିନ୍ନ ପ୍ରକାରର ବୃକ୍ଷ ଚାରା ମଧ୍ୟ ବଣ୍ଟନ କରିଥିଲେ। ଏଭଳି ଢଙ୍ଗରେ ପାଳନ ହୋଇଥିବା ଦୃଷ୍ଟିରୁ ଦିବସଟି ସମଗ୍ର ଜିଲ୍ଲା ପାଇଁ ଏକ ପ୍ରକାର ସ୍ୱତନ୍ତ୍ର ସହ ପଞ୍ଚାୟତବାସୀଙ୍କ ମଧ୍ୟରେ ତୀବ୍ର ଉତ୍ସାହ ଉଦ୍ଦୀପନା ସହ ଅଞ୍ଚଳବାସୀଙ୍କ ମନରେ ଏକ ପ୍ରକାର ଖୁସିର ଲହରୀ ଦେଖିବାକୁ ମିଳିଛି। ଢେଙ୍କାନାଳରୁ ସତ୍ୟବ୍ରତ ନାୟକ, ରିପୋର୍ଟ, ଜିଲ୍ଲା ଖବର।